ଆମ ନନା କହନ୍ତି କିରେ ଯାଉନୁ ଟିକେ ଠାକୁରାଣୀକି ଗାଧେଇ ଦେବୁ, କିନ୍ତୁ ନନା ଯେତେବେଳେ କହନ୍ତି ଆସିଲା ବେଳକୁ ଠାକୁରାଣୀ ଗାଧେଇ ନଥିବ, ତା ଦେହରେ ସେମିତି ହଳଦୀ ମରା ହେଇଥିବ। ବାରାହାତ ଶାଢ଼ୀ ପିନ୍ଧୁଥିଲେ, କଳା ଶାଢ଼ୀ, ମୁଣ୍ଡରେ ସିନ୍ଦୁର ନାଇଁ, ସିଏ ରାତିରେ ଗ୍ରାମ ବୁଲନ୍ତି। ତେଣୁ ମୋ ଦେହଗୁରା କାହିଁ ଏମିତି ଲାଗୁଛି, ଆଉ ଦେଖିଲା ବେଳକୁ ଠାକୁରାଣୀ ହଳଦୀ ପାଣି ନେଇ ଗାଧେଇ ଦେବା, ଆଖିରେ ଲୁହ ଆସିଯାଉଛି। ନୂଆଖାଇ ଯେଉଁ କୁଶଭଦ୍ରା ଏପଟେ ଦୟା ଭାର୍ଗବୀ ଦୁଇ ଭାଗ ହେଇଗଲା। ଏଇ ନଦୀ କୂଳରେ ଏଠି ଡଙ୍ଗା ଥିଲା, ଡଙ୍ଗାରେ ଲୋକମାନେ ନଦୀ ପାର ହେଉଥିଲେ। ପାର ହେଲା ବେଳେ ମା ଉତ୍ତରମୁଖୀକି ଆଶ୍ରା କରିକି ସେମାନେ ସମସ୍ତେ ନଦୀରେ ଡଙ୍ଗାରେ ପାର ହେଉଥିଲେ। ମାଆଙ୍କର ଅପାର କରୁଣା, ମାଆଙ୍କର ମୁଖ୍ୟ ଭୋଗ ହେଲା ପୋଡ଼ା। ଏଠି ମାଆଙ୍କ ଆବିର୍ଭାବ ବହୁତ ପୁରୁଣା। ଯିଏ ଲୋକ ବହୁତ ତାଙ୍କ ସଂସ୍ପର୍ଶରେ ଯିଏ ଆସିଛନ୍ତି, ମାଆକୁ ବହୁତ ରୂପରେ ସେମାନେ ଜାଣିଛନ୍ତି। ସିଏ ଯାହା ଯିଏ ଯେଉଁ ରୂପରେ ଡାକିଛନ୍ତି, ମା ତାଙ୍କୁ ସେ ରୂପରେ ଦେଖା ଦେଇକି ତାଙ୍କୁ ଉଦ୍ଧାର କରିଛନ୍ତି। ଦିନେ ଜଣେ ଗଛ କଟାଳି ଗଛ କାଟୁଥିଲା, ଗଛରୁ ଖସି ପଡ଼ିଲା। ସେତିକି ଖାଲି ମୁହଁରେ କହିଲା, ମା ଉତ୍ତରମୁଖୀ ରଖ। ଏତିକି ଭିତରେ ସେ ଗୋଟେ ଡାଳରେ ଲାଖିକି ରହିଗଲା। ସେ ଗଛ କଟାଳି ତା ଅନୁଭୂତି ସେ କହୁଥାଏ। ଯାହାଙ୍କୁ ପଚାରିବେ ଆପଣ ଓଡ଼ିଶା ପୁରପଲ୍ଲୀରେ ପଚାରିବେ, ବାଲିଅନ୍ତା ଯାଇଛ ନା, ବାଲିଅନ୍ତାରେ ମା ଉତ୍ତରମୁଖୀ କି ମା ଉତ୍ତରମୁଖୀ ଦର୍ଶନ କରିଛ? କିନ୍ତୁ ଅପାର କରୁଣା ତାଙ୍କର, ତାଙ୍କୁ ଯିଏ ଡାକିଛି ସିଏ ପାଇଛି। ଏଠି ଠାକୁରାଣୀଙ୍କର ଗୋଟେ କୂଅ ଥିଲା, କୂଅରୁ ପାଣି ଆଣିକି ଢାଳରେ ପାଣି ଢଳା ହୁଏ, ମା ଗାଧାନ୍ତି, ଖଣ୍ଡ ହଳଦୀ ବଟା ହୁଏ, ମଥା ଘଷା। ଏବେ ତ ହଳଦୀ ନାହିଁ, ତେଣୁକରି ହଳଦୀ ପ୍ୟାକେଟ୍ ହେଇଗଲାଣି, ତା ଦେହରେ ପୂରେଇକି ଟିକେ ଘାଣ୍ଟିକି ଠାକୁରାଣୀଙ୍କ ଉପରେ ପାଣି ଢାଳି ଦେଉ। ବାରାହାତ ଶାଢ଼ୀ ପିନ୍ଧୁଥିଲେ, କଳା ଶାଢ଼ୀ, ମୁଣ୍ଡରେ ସିନ୍ଦୁର ନାହିଁ, ସିଏ ରାତିରେ ଗ୍ରାମ ବୁଲନ୍ତି। ଏଠି ପଣା ପାଣି ଉପରେ ବହୁତ ଲୋକଙ୍କର ବିଶ୍ୱାସ ଅଛି। ତାଙ୍କର ଗୋଟେ ପଣା ଉତ୍ସବ ହୁଏ, ସେ ପଣା ଉତ୍ସବ ଆପଣ ଦେଖିଲେ ଜାଣିପାରିବେ ସେ ପଣା ଉତ୍ସବଟା କେମିତି ହୁଏ। ଏଠି ଯଜ୍ଞ ହୁଏ, ଯଜ୍ଞ ପଣା ହାଣ୍ଡି ସବୁ ଗାଁ ସବୁ ଜାଗାକୁ ଦିଆହେବ। ଏଠି ପ୍ରଥମେ ଯେଉଁ ଗାଁରେ ଯିଏ ପଣା ଦେବେ, ପ୍ରଥମେ ଉତ୍ତରମୁଖୀକି ଦେଇ ସାରିଲା ପରେ ସବୁ ଠାକୁରାଣୀ ପାଆନ୍ତି। ଆଉ ସବୁ ଅନେକ ଜିନିଷ ଅଛି। ଯିଏ ଯାହାର ପିଲାମାନଙ୍କର ଦୁଃଖ ସୁଖ ପାଇଁ, ଚାକିରି ପାଇଁ ବା ମାନସିକ କରନ୍ତି, ମା କୁକୁଡ଼ା ଦେବୀ, କିଏ ବୋଦା ଦେବୀ, ସବୁ ମାନସିକ, ସମସ୍ତଙ୍କର ମାନସିକ ମା ପୂରଣ କରନ୍ତି। ମା ନାଁ ଧରିଲେ 3 କୋଡ଼ି କୋଶଲ ଯେମିତି ଡାକେ କାଳି ଯାଇକି, ତେଣୁ ମା ନାଁ ଧରିଲେ ସବୁ ପାର ହେଇଯାଆନ୍ତି। ତାର ଅପାର କରୁଣାରେ ଆଜି ବର୍ତ୍ତମାନ ଏ ଜାଗାରେ କିଛି ନଥିଲା, ଆସ୍ତେ ଆସ୍ତେ ଉନ୍ନତି ହେଉଛି, ଏଣିକି ଆଗକୁ ବହୁତ ହେବ। ଲୋକମାନଙ୍କର ଏକ ମନ ଅଛି। ରଜକୁ ଘୋଡ଼ା ନାଚ ହୁଏ, 7 ଦିନ ଘୋଡ଼ା ନାଚ ହୁଏ। ଯିଏ ମାନସିକ କରନ୍ତି ଘୋଡ଼ା, ଚୈତ୍ର ପୂର୍ଣ୍ଣିମାରେ ଚୈତ୍ର ପର୍ବ ଯେ ହୋମ ହେବ, ସେଠି ଠାକୁରାଣୀଙ୍କ ପାଖରେ ଘୋଡ଼ା ନାଚ ହେବ। ଯିଏ ଯାହା ମାନସିକ କରିଥାନ୍ତି, ମାନସିକ ପୂର୍ଣ୍ଣ ହେଲେ ସେମାନେ ଆସି ଏଠି ଘୋଡ଼ା ନାଚ ବା ଭଲ ମନ୍ଦ ସବୁ କରନ୍ତି। ଯାହାର ମାନସିକ ଯିଏ ଯାହା କରିଥାଏ, ଯିଏ ଯାହା ପାଇଁ କରିଛି, ପିଲାର ଝାଡ଼ା ହେଲା, ସେ ମାଆଙ୍କୁ ଡାକନ୍ତି, ମା ସାଙ୍ଗେ ସାଙ୍ଗେ ତା ଝାଡ଼ା ଭଲ। ଘରେ ଯଦି ସେମିତି କିଛି ଅଭାବ ଇଏ ପଡ଼ିଛି, ଝାଡ଼ା ବାନ୍ତି କି ଭଲ ମନ୍ଦ ରୋଗ ଗୋଟେ ମାଆଙ୍କୁ ଡାକିଛନ୍ତି, ମା ବି ତାଙ୍କୁ ଉଦ୍ଧାର କରନ୍ତି। ସମସ୍ତଙ୍କର ସବୁ ଜିନିଷ ପୂରଣ ହେଇଛି, କେହି କହିପାରିବେନି ଯେ ମା ନାହାନ୍ତି। କିନ୍ତୁ ପ୍ରତ୍ୟକ୍ଷ ବିରାଜମାନ ମା ଉତ୍ତରମୁଖୀ ଏ ଜାଗାରେ ଏ ଅଛନ୍ତି, ଏବେ ବି ଅଛନ୍ତି। ଆମେ ବି ଅନୁଭୂତି କରିଛୁ। ଯେଉଁ ମୁହୂର୍ତ୍ତରେ ସ୍ମରଣ କଲେ ମା ସାଙ୍ଗେ ସାଙ୍ଗେ ଆସିଯାଆନ୍ତି। ସ୍ତ୍ରୀ ଲୋକମାନେ ସକାଳୁ ଉଠିଲେ ଏଠି ଓଳା ଓଳି କରି ମନ୍ଦାର ଫୁଲ ମାଳ ଠାକୁରାଣୀକି ଦିଅନ୍ତି। ସନ୍ଧ୍ୟାବେଳେ ସେମାନଙ୍କର ଗୋଟେ ଆଳତି ହୁଏ, ଆଳତିରେ ସେମାନେ ଠାକୁରାଣୀଙ୍କର ଗୋଟେ ଗୀତ ଗାନ କରନ୍ତି। ବହୁତ ନିଜର ଅନୁଭୂତି ଅଛି। କ'ଣ ମୁଁ ଯେତେବେଳେ ପୂଜା କରୁଥିବି, ମାନେ ଠାକୁରାଣୀଙ୍କର ଗୋଟେ ସତ କଥା କହିବାକୁ ଗଲେ ଏଇଟା ମାନେ କିଏ କାହାକୁ ବିଶ୍ୱାସ ହେବ କି ନ ହେବ ମୁଁ ସେଇଟା କହିପାରୁନାହିଁ, କିନ୍ତୁ ମୋ ଅନୁଭୂତିରେ ଆମ ନନା କହନ୍ତି କିରେ ଯାଉନୁ ଟିକେ ଠାକୁରାଣୀକି ଗାଧେଇ ଦେବୁ। କିନ୍ତୁ ନନା ଯେତେବେଳେ କହନ୍ତି, ଆସିଲା ଠାକୁରାଣୀ ଗାଧେଇ ନଥିବ, ତା ଦେହରେ ସେ ଯେଉଁ ହଳଦୀ ମରା ହେଇଥିବ, ତେଣୁ ମୋ ଦେହଗୁରା କାହିଁ ଏମିତି ଲାଗୁଛି। ଦେଖିଲା ବେଳକୁ ଠାକୁରାଣୀ ହଳଦୀ ପାଣି ନେଇ ଗାଧେଇ ଦେବା, ଆଖିରେ ଲୁହ ଆସିଯାଉଛି। ତେଣୁକରି ଆମେ ଯେତେବେଳେ ଅନୁଭୂତିରେ ପୂଜା କରୁ, ମାଆଙ୍କ ପାଖରେ ଯଦି ନାଗି ନଥିବ, ତେଣୁକରି ତାଙ୍କୁ ଛଡ଼େଇ ପାଣି ଢାଳିକି ଗାଧେଇ ଦେଇ ତାଙ୍କୁ ଶାନ୍ତି କରାଯାଏ। ଧୂପ ଟିକେ ଟିକେ ଝୁଣା ଧୂପ ଦିଆଯାଏ। ସେ ଅନୁଭୂତିରୁ ବହୁତ କିନ୍ତୁ ରହିଛି ଠାକୁରାଣୀଙ୍କର। ଜାଣି ହେବ, ଅଟୋମେଟିକ୍ ଜାଣି ହେବ ଯେ ମୋର ଦେହ ମୁଣ୍ଡ ଇଏ ହେଉଛି, ୟା ଭଲ ମନ୍ଦ ହେଉନି ମୋତେ, କିନ୍ତୁ ଆସି ଅଟୋମେଟିକ୍ ସେ ଜିନିଷ